ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଭଲରେ ଥିବା ସହିତ ଆଶା ଆପଣମାନେ ମଧ୍ୟ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। କଥା କ'ଣ କି, ଗତ ଶୁକ୍ରବାରରୁ ମୁଁ ଛୁଟିରେ ଥିଲି। ମଙ୍ଗଳବାର ଠାରୁ ଆସି ଡ୍ୟୁଟି ପୁଣି ଜଏନ୍ କଲି, ମାନେ ଆଜି। କି ମୁଁ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ବା ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି? ଜମା ବି ନୁହଁ। ତ ଗତ ଶୁକ୍ରବାରରୁ ମୁଁ ଆମ ଘରକୁ ଯାଇଥିଲି, ମାନେ ବାପ ଘରକୁ। ତ ସୋମବାର ଦିନ ଆସି ପହଞ୍ଚିଲି। ମଙ୍ଗଳବାର ସକାଳୁ ମୋ ନୀତିଦିନିଆ କାମ ସବୁ ଆରମ୍ଭ କରିଦେଇଥିଲି। ଏମିତି ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କମ୍ପାନୀ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ବି ଛୁଟି ଅଛି। ମୋ ଜାଣିବାରେ ଗୃହିଣୀ ଏକ ଏମିତି ଏମ୍ପ୍ଲୟି, ବର୍ଷ, ଦିନ, ମାସ ଯାହା ବି ବିତିଯାଉ, ଖରା, ବର୍ଷା, ଶୀତ, ଏମିତିକି ତା ଦେହ ଖରାପ ବି ହେଇଥିଲେ ମଧ୍ୟ ତାକୁ କାମରୁ କେବେ ବି ଛୁଟି ମିଳେନି। କିନ୍ତୁ ଆମ ଘରେ ସେମିତି ହୁଏନି। ମୋ ଦେହ ଖରାପ ହେଲେ ଯା, ଶାଶୁ ଏମାନେ ସମସ୍ତେ ଅଛନ୍ତି, ବହୁତ ସାହାଯ୍ୟ କରନ୍ତି କାମରେ। ତ ଆଜି ସକାଳୁ ମୁଁ ଉଠି ପଡ଼ିଥିଲି, କାହିଁକିନା ପୁଅର ସ୍କୁଲ ଅଛି। ପ୍ରଥମେ ନିଜର ନିତ୍ୟକାମ ସବୁ ସାରି ଦେଇଥିଲି। ତାପରେ ପୁଅକୁ ଉଠେଇ ବ୍ରସ୍ କରି ଖୋଇ ଦେଇଥିଲି। ଛାତକୁ ଆସି ଲୁଗାପଟା ସବୁ ଶୁଖିଲା ପରେ ଠାକୁର ଘରକୁ ବାହାରି ଯାଇଥିଲି ପୂଜା କରିବା ପାଇଁ। ପୂଜା କାମ ସାରି ଦେଇ ତଳକୁ ଯାଇ ଚା ସହିତ ଚକୁଳି ପିଠା ଟିଫିନରେ ଖାଇଥିଲି। ମେ ବି ପୂଜାରେ ଆଜି ମୋର କିଛି ଭୁଲ ରହିଯାଇଥିଲା, ଯେଉଁଥିପାଇଁ ଆମ ଘରେ ଗୋଟେ କାଚର ଲକ୍ଷ୍ମୀଙ୍କ ଫଟୋ ଅଛି, ତ ତା ଦେହରେ ମୋ ହାତ ବାଜି ଟିକେ କଟି ଯାଇଥିଲା। ଏହା ଭିତରେ ମୋର ଭାତ ହେଇଯାଇଥିଲା, ତ ଭାତକୁ ମୁଁ ଗାଳି ଦେଇଥିଲି। ଭାତ ଗାଳିଲା ଭିତରେ ଚୁଲି ଲିଭି ଯାଇଥିଲା। ପୁଣି ଚୁଲିକି ଲଗେଇକି ଭଜା ବସେଇ ଦେଇଥିଲି। ସିମ, ଆଳୁ, କୋବି ମିଶେଇକି ଗୋଟେ ଭଜା କରିଥିଲି। ତା ସହିତ ବନ୍ଧାକୋବି ଭଜା ମଧ୍ୟ କରିଥିଲି, କଇଥ ଚଟଣି। ଲଞ୍ଚରେ ବାପା ମା ଗରମ ଖାଇଥିଲେ। ଆମେ ଦୁଇ ଯାକ ମିଶି ପଖାଳ ଖାଇଥିଲୁ। ପଖାଳ ଖାଇସାରିଲା ପରେ ସମସ୍ତ କାମ ସାରି ଦେଇ ରୁମ୍କୁ ଯାଇଥିଲି କିଛି ସମୟ ରେଷ୍ଟ କରିବା ପାଇଁ। ତ ତା ଭିତରେ ସମୟ ଆସିକି 4:30 ହେଇଯାଇଥିଲା। ସେଥିପାଇଁ ଫଟାଫଟ ରୁମ୍, ଦାଣ୍ଡ ସବୁ ଝାଡ଼ୁ ମାରିବାର ଥିଲା ମୋତେ। ଝାଡ଼ୁ ମାରି ସାରିବା ପରେ ମୁଁ ଚା ବସେଇ ନେଇଥିଲି ମାଆଙ୍କୁ। ତାପରେ ଚା ପିଇବା ପାଇଁ ଦେଇ ଦେଇକି ମୁଁ ଯାଇଥିଲି ମୋର ସନ୍ଧ୍ୟାବେଳର ନିତ୍ୟକାମ କରିବା ପାଇଁ। ତ ଫାଷ୍ଟ ମୋତେ ମୁଣ୍ଡ କୁଣ୍ଡେଇବାର ଥିଲା, ତ ମୁଁ ମୁଣ୍ଡ କୁଣ୍ଡେଇ ନେଇଥିଲି। ମାଆଙ୍କୁ କହିଥିଲି ବେଣୀ କରିବା ପାଇଁ। ଫାଷ୍ଟ ଟାଇମ୍ ଆଜି 8 ବର୍ଷ ଭିତରେ ମାଆ ମୋ ମୁଣ୍ଡରେ ବେଣୀ କରିଥିଲେ। ମୋତେ ବହୁତ ଖୁସି ଲାଗୁଥିଲା। ଫ୍ରେଶ୍ ହେଇକି ମୁଁ ଠାକୁର ଘରକୁ ଯାଇଥିଲି। ପ୍ରଥମେ ଠାକୁର ଘର ଝାଡ଼ୁ ମାରିଥିଲା ପରେ ସନ୍ଧ୍ୟା ଆଳତି ଯୋଗାଡ଼ କରିନେଇଥିଲି। ସବୁଦିନ ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଦିଏ, ତା ସହିତ ପ୍ରାର୍ଥନା ମଧ୍ୟ କରେ। ତ ଘରେ ଠାକୁରଙ୍କର ଅନେକ ବହି ଅଛି। ତା ମଧ୍ୟରୁ ସର୍ବମଙ୍ଗଳା ସ୍ତୁତି ଆଉ ଶ୍ରୀମଦ୍ ଭାଗବତ ଗୀତା, ଯେଉଁଟାକି ପୁଅ ପେଟରେ ଥିଲାବେଳେ ବାପା ଆଣିଥିଲେ, ସମୟ ହେଲେ ମୁଁ ପ୍ରାୟ ଟାଇମ୍ ପଢ଼େ। ତ ସନ୍ଧ୍ୟାବେଳେ ଆମ ଘରେ ପ୍ରାୟତଃ ସାତ ଖଣ୍ଡ ବଳିତା ଦିଆହୁଏ। ଠାକୁର ଘରେ ଚାରି ଖଣ୍ଡ, ବାକି ରୋଷେଇ ଘର ଆଉ ଦୁଆର ବନ୍ଧ ଆଉ ଚଉରା ପାଖରେ ଦିଆହୁଏ। ସମସ୍ତଙ୍କ ଘରେ ଏମିତି ଅଲଗା ଅଲଗା ସଂଖ୍ୟାର ବଳିତା ଦିଆହୁଏ ମୁଁ ଜାଣିଛି, କିନ୍ତୁ ଆମ ଘରେ ପ୍ରାୟତଃ ସାତଟି ଦିଆହୁଏ। ସନ୍ଧ୍ୟା ଦେଇ ସାରିବା ପରେ ମୁଁ ପ୍ରଥମେ ମାଆଙ୍କର ବହି ପଢ଼ିଥିଲି, ତାପରେ ଶ୍ରୀମଦ୍ ଭାଗବତ ଗୀତା ପଢ଼ିଥିଲି। ପୁଅ ବାପାଙ୍କ ସହିତ ମାର୍କେଟ ଯାଇଥିଲା, ତା ଭିତରେ ଆସି ପହଞ୍ଚି ଯାଇଥିଲା। ତ ସେ ବି ଆସିକି ତା'ର ସନ୍ଧ୍ୟାବେଳର ପ୍ରାର୍ଥନା କରିଥିଲା ଆଉ ଭାଗବତ ଗୀତା ବସିକି ଶୁଣିଥିଲା କିଛି ସମୟ ପାଇଁ। ଯେହେତୁ 2-3 ଦିନ ହେଲା ମୁଁ ଘରେ ନଥିଲି, ମୋ ଗଛମାନଙ୍କର ମୁଁ ଜମା ବି ଯତ୍ନ ନେଇପାରିନଥିଲି। ଖରା ହେଲାଣି ଏବେ, ସେଥିପାଇଁ ଗଛ ଟିକେ ଝାଉଁଳି ପଡ଼ିଛନ୍ତି। ସନ୍ଧ୍ୟା କାମ ସାରିଲା ପରେ ମୁଁ ପ୍ରଥମେ ସବୁ ଗଛରେ ପାଣି ଦେଇ ଦେଇଥିଲି। ସନ୍ଧ୍ୟାବେଳେ ପୁଅକୁ ପାଠ ପଢ଼େଇ ସାରିଲା ପରେ ଦୁଇ ଜଣ ଯାକ ମିଶିକି ଡିନର୍ ପାଇଁ ପ୍ରିପେୟାର କରିଥିଲେ। ଡିନର୍ରେ ଆଜି ଥିଲା ରୁଟି, ତା ସହିତ କୋବି ଆଳୁ ଭଜା। ଦୁଇ ଜଣ ଯାକ ମିଳିମିଶି ଏମିତି କାମ କରିଦେଉ, କେତେବେଳେ କାମ ସରିଯାଏ କିଛି ବି ଜଣାପଡ଼େନି। ଆପଣମାନେ ଏମିତି ଦୁଇ ଜଣ ମିଳିମିଶି ଚଳନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।